ଆଜି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଶିଶୁ ଅନନ୍ତ ପୀଠରେ ନୂତନ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ନିମନ୍ତେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କୁଶଭଦ୍ରା ନଦୀ କୂଳରୁ ପୂଜା ଅର୍ଚ୍ଚନା ପରେ ଶହ ଶହ ମହିଳା ଏବଂ ପୁରୁଷ ନଗର ପରିକ୍ରମା କରିଥିଲେ। ଏହାର ନେତୃତ୍ୱ ନେଇଥିଲେ ଶିଶୁ ଅନନ୍ତ ପୀଠର ସମ୍ପାଦିକା ତନୟା ଦାସ ଗୋସ୍ୱାମୀ ଏବଂ ଭାବଗ୍ରାହୀ ଗୋଛାୟତ। 21 ତାରିଖରେ ନଗର ପରିକ୍ରମା, 22 ତାରିଖରେ ନବଯୌବନ ବେଶ ଓ 23 ତାରିଖରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି ଏବଂ ପ୍ରତ୍ୟହ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଅଛି। ଏହା ସହିତ ଅଷ୍ଟପ୍ରହରୀର ବ୍ୟବସ୍ଥା ମଧ୍ୟ ରହିଅଛି।